ଭୟଙ୍କର ଦୁର୍ଘଟଣାରେ ଗୁରୁତର ହୋଇ ଛଟପଟ ହେଉଥିଲେ ଦୁଇ ଜଣ ବ୍ୟକ୍ତି। ଘଟିଥିଲା ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣଙ୍କ ଅବସ୍ଥା ଦେଖି ଥରୁଥିଲା ଛାତି। ହେଲେ ଦେବଦୂତ ସାଜି ପହଞ୍ଚିଲେ ସାମ୍ବାଦିକ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଦେଖି କାଳବିଳମ୍ବ ନ କରି 108 ଆମ୍ବୁଲାନ୍ସକୁ କଲ୍ କରି ଡାକିଥିଲେ। ସମସ୍ତଙ୍କ ଜୀବନ ବଞ୍ଚାଇବାକୁ ସାମ୍ବାଦିକ ବେଶ ଉଦ୍ୟମ କରିବା ପରେ ତୁରନ୍ତ ଦୁହିଁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏଭଳି ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଜାରଗଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଘଟିଥିଲା। ସମ୍ବଲପୁର ଟେମେରା ଗ୍ରାମର ଓଡ଼ିଶା ହାଲଚାଲର ପ୍ରତିନିଧିଙ୍କ ସାହାଯ୍ୟ ଦୁହିଁଙ୍କୁ ମରଣ ମୁହଁରୁ ବଞ୍ଚାଇ ଦେଇଛି। ତେବେ ଘଟଣାସ୍ଥଳରେ ବଡ଼ଗାଁ IIC ପହଞ୍ଚିବା ବିଳମ୍ବ କରିଥିଲେ। ସାମ୍ବାଦିକଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଦୁହେଁ ସଠିକ୍ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଆମ ସାମ୍ବାଦିକଙ୍କ ଏପରି ସାହାଯ୍ୟକୁ ନେଇ ସମସ୍ତେ ସାମ୍ବାଦିକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସାମ୍ବାଦିକ କେବଳ ଖବର ଉପରେ ନଜର ରଖନ୍ତି ନାହିଁ, ସାମ୍ବାଦିକ ବିପଦ ବେଳେ ବନ୍ଧୁ ସାଜିପାରନ୍ତି ବୋଲି ଏହି ଘଟଣା ପରେ ଲୋକେ ଚର୍ଚ୍ଚା କରୁଛନ୍ତି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।